ଆପଣ ଯଦି ଦେଖିବେ ଗତ ତିନି ବର୍ଷ ଭିତରେ 2019-20 ରୁ 21-22 ପର୍ଯ୍ୟନ୍ତ ପାଖାପାଖି 99,000 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ ତାହା ଖର୍ଚ୍ଚ କରିପାରୁନାହାନ୍ତି, ପଡ଼ିକି ରହିଛି ନିଜସ୍ୱ ବଜେଟ୍ରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବ ସ୍ଥିତି। ଏବଂ ଯଦି ଆପଣ ସେଠି ଦେଖିବେ କାଲି ଯେତେବେଳେ ସେମାନେ ଇକୋନୋମି ସର୍ଭେ ରିପୋର୍ଟ ଦେଖାଉଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଜାଗାରେ କମ୍ପାରିଜନ୍ କରୁଥିଲେ, ମୁଁ ଜଣାଇ ଦେବାକୁ ଚାହୁଁଛି 21-22 ଗୋଟିଏ ବର୍ଷ, ଯେଉଁ ବର୍ଷ କେନ୍ଦ୍ର ସରକାରଙ୍କର ବଜେଟ୍ 34.83 ଲକ୍ଷ କୋଟି ଥିଲା, ସେ ବର୍ଷ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 37.70 ଲକ୍ଷ କୋଟି। ଯାହା ବଜେଟ୍ ଏକ୍ଚିଭେଟ୍ ହେଇଥିଲା ତାଠୁ ଅଧିକା ଖର୍ଚ୍ଚ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯାହା ବଜେଟ୍ କରିଥିଲେ ତିନି ବର୍ଷ ଭିତରେ 99,000 କୋଟି ଖର୍ଚ୍ଚ କରିନାହାନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନର ଆଉ ଏକ ନମୁନା।